ଟେନସନ୍ ମୁଡ୍ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁଗୁଲ, ଫେସବୁକ୍ ଏବଂ ଟ୍ୱିଟର ବିରୋଧରେ ଦାୟର କରିଛନ୍ତି ମକଦ୍ଦମା, ଏପରିକି କୋର୍ଟକୁ ଟାଣିବେ ବୋଲି କହିଛନ୍ତି ସୋସିଆଲ ମିଡିଆ କମ୍ପାନୀର ସିଇଓମାନଙ୍କୁ। ସୋସିଆଲ ମିଡିଆରେ କାହିଁକି ତାଙ୍କର ଆକାଉଣ୍ଟ ବନ୍ଦ ହୋଇଛି, ମାଗିବେ ତାର ଜବାବ। ଗତ ଜାନୁଆରୀ 6 ତାରିଖର କ୍ୟାପିଟାଲ ହିଲ୍ ହିଂସାକାଣ୍ଡ ପରେ ବନ୍ଦ ରହିଛି ଟ୍ରମ୍ପଙ୍କ ଆକାଉଣ୍ଟ। କିଛି ଦିନର ନିରବତା ପରେ ଏବେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସକ୍ରିୟ ହୋଇନାହାନ୍ତି, ବରଂ ରହିଛନ୍ତି ପୁରା ଆକ୍ସନ୍ ମୁଡ୍ରେ। ଜୁଲାଇ 7 ତାରିଖ ଦିନ ତିନୋଟି ବହୁଚର୍ଚ୍ଚିତ ସୋସିଆଲ ମିଡିଆ ପ୍ଲାଟଫର୍ମ ବିରୋଧରେ ମିଆମିର ଡିଷ୍ଟ୍ରିକ୍ଟ କୋର୍ଟରେ ଦାୟର କରିଛନ୍ତି ମକଦ୍ଦମା, ଏପରିକି ସେହି ସବୁ କମ୍ପାନୀର ସିଇଓମାନଙ୍କୁ ମଧ୍ୟ ମକଦ୍ଦମାରେ ପକ୍ଷଭୁକ୍ତ କରାଯାଇଛି। ପ୍ରମୁଖ କମ୍ପାନୀ ମଧ୍ୟରେ ରହିଛନ୍ତି ଗୁଗୁଲ, ଫେସବୁକ୍ ଏବଂ ଟ୍ୱିଟର। ଏ ସମସ୍ତ କମ୍ପାନୀ ଆମେରିକୀୟ ମଲ୍ଟିନ୍ୟାସନାଲ ସୋସିଆଲ ମିଡିଆ ତଥା ଟେକ୍ କମ୍ପାନୀ ଭାବରେ ଜଣାଶୁଣା। ଗତ ଜାନୁଆରୀ ମାସ 6 ତାରିଖରେ ଆମେରିକାର କ୍ୟାପିଟାଲ ହିଲ୍ରେ ହୋଇଥିବା ନିର୍ବାଚନୀ ହିଂସାରେ ଟ୍ରମ୍ପଙ୍କ ହାତ ଥିବାର ଅଭିଯୋଗରେ ଟ୍ୱିଟର, ଫେସବୁକ୍ ଏବଂ ଗୁଗୁଲ ଅଧୀନରେ ଥିବା ୟୁଟ୍ୟୁବ୍ ଟ୍ରମ୍ପଙ୍କ ଆକାଉଣ୍ଟଗୁଡ଼ିକୁ ଅଚଳ କରିଦେଇଥିଲେ। ଏତେ ମାସ ପରେ ବି ସେହି କଟକଣା ନ ଉଠିବାରୁ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ତାଙ୍କ ଦେଶର ସମ୍ବିଧାନ ପ୍ରଦତ୍ତ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରକୁ ଉଲ୍ଲଂଘନ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେ କେବଳ ତାଙ୍କ ନିଜ ପାଇଁ ନୁହେଁ, ବରଂ ଅନ୍ୟ ଯେଉଁ ୟୁଜର୍ସମାନଙ୍କୁ ଗୁଗୁଲ, ଟ୍ୱିଟର ଏବଂ ଫେସବୁକ୍ ଏପରି ପ୍ରତିବନ୍ଧିତ କରୁଛନ୍ତି ସେମାନଙ୍କ ଅଧିକାରର ସେ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ଆବେଦନରେ ଦର୍ଶାଇଛନ୍ତି। କୋର୍ଟ ତାଙ୍କ ଆବେଦନକୁ ବିଚାର କରି ଉପଯୁକ୍ତ ନ୍ୟାୟ ଦେବେ ବୋଲି ପ୍ରାର୍ଥନା କରିଛନ୍ତି ଟ୍ରମ୍ପ। ଭାରତରେ ନିଜର ମନ୍ମୁଖୀ କାରବାର ଚଳେଇଥିବା ଟ୍ୱିଟର ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ନିଜ ଦେଶ ଆମେରିକାରେ କିପରି ଆଇନ ପାଳନ କରୁଛନ୍ତି ତାହା କୋର୍ଟଙ୍କ ଆଦେଶ ଆସିବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।